ଆଜିର ଟେକ୍ନୋଲୋଜି ଦୁନିଆରେ ଜୀବନଶୈଳୀକୁ ସହଜ କରିଦେଇଛି ୱାଇଫାଇ। ଯୁବବର୍ଗଙ୍କର ଏକ ବଡ଼ ଆବଶ୍ୟକତା ହୋଇପଡ଼ିଛି ୱାଇଫାଇ। ସମସ୍ତେ ଏହି ୱାଇଫାଇର ବ୍ୟବହାର କରନ୍ତି, ହେଲେ କ'ଣ ଜାଣିପାରନ୍ତି ଏହାର ଉଦ୍ଭାବକ କିଏ? ତେବେ ଆସନ୍ତୁ ଜାଣିବା ଏହାକୁ କିଏ ଉଦ୍ଭାବନ କରିଥିଲେ। 10 ଜୁଲାଇ 1856ରେ ସର୍ବିଆନ ଆମେରିକାନ ଉଦ୍ଭାବକ ନିକୋଲା ଟେସ୍ଲା ଜନ୍ମ ହୋଇଥିଲେ। ସେ ସ୍କୁଲରେ ପଢ଼ିବା ବେଳେ ବିନା କାଗଜ କଲମରେ ଅତି ଜଟିଳ ଗଣିତକୁ ମଧ୍ୟ ମନେ ରଖି ହିସାବ କରିଦେଉଥିଲେ। ତାଙ୍କର ମନେ ରଖିବା ଶକ୍ତିକୁ ଦେଖି ଶିକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ। ସେ କୌଣସି ବି ଜିନିଷକୁ ଅବିକଳ ନକଲ କରି ମନେ ରଖିପାରୁଥିଲେ। ସେ ୱାୟାରଲେସ୍ କମ୍ୟୁନିକେସନ୍ ବ୍ୟତୀତ ଆଣ୍ଟି କରେଣ୍ଟ, ବିଜୁଳି ଚାଳିତ motor, robotics, remote control, radar ଓ ଏକ୍ସରେ ଆଦିର ମଧ୍ୟ ଉଦ୍ଭାବନ କରିଥିଲେ। ଆମେ ଯେଉଁ ୱାଇଫାଇ ବ୍ୟବହାର କରୁଛେ, ଏହାର ନାମକରଣ ୱାୟାରଲେସ୍ ଫିଡିଲିଟିରୁ ସଂକ୍ଷିପ୍ତ ଭାବରେ ୱାଇଫାଇ କରାଯାଇଛି। ଏହାକୁ ମଧ୍ୟ ଚିତ୍ର ଆକାରରେ ସାର୍ବଜନୀନ କରାଯାଇଛି, ଯାହାଫଳରେ ସମସ୍ତେ ଏହାକୁ ସହଜରେ ଜାଣିପାରିବେ। ଟେସ୍ଲା ଆମେରିକାର ମହାନ ଉଦ୍ଭାବକ ଥୋମାସ୍ ଏଡିସନଙ୍କ ସହ କାମ କରିବାର ସୁଯୋଗ ମଧ୍ୟ ହାସଲ କରିଥିଲେ। ଆଜି ଆମେ ବ୍ୟବହାର କରୁଥିବା ସ୍ମାର୍ଟଫୋନ୍ର ପରିକଳ୍ପନା ଟେସ୍ଲା 1926ରେ କରିଥିଲେ। ସେଥିପାଇଁ ତାଙ୍କୁ ଫ୍ୟୁଚରିଷ୍ଟ ବୋଲି ମଧ୍ୟ କୁହାଯାଏ। ବନ୍ଧୁମାନେ, ମୁଁ ଆଗକୁ ମଧ୍ୟ ଏହିଭଳି ଭିଡ଼ିଓ ତୁମମାନଙ୍କ ପାଖକୁ ନେଇ ଆସିବି। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଓ ସେୟାର କରିବ। ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନେବ। ହଁ, ଟିକେ ଘଣ୍ଟି ଚିହ୍ନଟିକୁ ଦବାଇ ଦେବ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ତୁମକୁ ସହଜରେ ମିଳିଯିବ।